ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା ଯେଉଁ ମେଣ୍ଟାଲି ହାରାସ ହେଉଥିଲି ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ଏପଟକୁ ଗଲେ CDPO ସେଠି ଫୋନ୍ କରୁଛନ୍ତି, ଜାଣିଲେ ଏଇଟା CDPO ରୁମ୍। CDPO ସେଠି ଝିଅ ମୋର ଏଠି କ'ଣ କାନ୍ଦୁଛି ଆପଣ ଦେଖନ୍ତୁ, କ'ଣ ହେଇଛି ତୋର, ଝିଅଟା ମୋର ଡେଲିଭରି କେସ୍ ତାର ସାତ ଆସେ ତାକୁ ସେ ଟର୍ଚର କରେ ସବୁଦିନ, ଆଗେ ଦୁଇ ଦିନ ହେଲାଣି ସବୁଦିନ ଏମିତି ହଇରାଣ କରୁଛନ୍ତି। କ'ଣ ମୁଁ ଯଦି ଦାଦା ବାପ ହିସାବରେ ଆସୁଛି, ମୋତେ ତ ଟର୍ଚର କରୁଛନ୍ତି, ସେ ଝିଅ ଡେଲିଭରି କେସ୍ ହେଇଛି ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ICDS ଡେରାବିସ୍ରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ ଷ୍ଟେଜ୍ରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା ଯେଉଁ ମେଣ୍ଟାଲି ହାରାସ ହେଉଥିଲି ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ଏଇଟା ମାନେ ବହୁତ ଆଗରୁ ମୁଁ ସହି ଯାଉଥିଲି, କିନ୍ତୁ ଏବେ ମୋ ଦେହଟା ଖରାପ ମାନେ ଧୀରେ ଧୀରେ ହେଉଥାଏ, ତ ମୁଁ ଆଉ ସହିପାରେ ନା। ମ୍ୟାଡ଼ାମଙ୍କର ବି ବହୁତ ବିହେଭ୍ ଖରାପ ହେଇ ଚାଲିଲା, ମାନେ ବହୁତ ହେଇଗଲା। ମୁଁ ଯେ ପ୍ରେଗନେନ୍ସିରୁ ଷ୍ଟାର୍ଟ ହେଲା ତାଙ୍କ ବିହେଭ୍ ଆହୁରି ବଢ଼ି ବଢ଼ି ଚାଲିଲା। ଅସୁସ୍ଥତା ଥିଲେ ଛୁଟି ମୁଁ ଏବେ ନେଇନଥାନ୍ତି, ଆଉ 1 ମନ୍ଥ ପରେ ଆପ୍ଲାଏ କରିଥାନ୍ତି, କାହିଁକିନା ଅସୁସ୍ଥ ହେଲେ ବି ମୁଁ କଷ୍ଟଡ଼ ବିୟର କରି କାମ କରିପାରୁଥିଲି। ମାନେ କଷ୍ଟଡ଼ ବଡିର କଷ୍ଟ ନଥିଲା, ମ୍ୟାଡ଼ାମଙ୍କ କଷ୍ଟଟା ବିହେଭ୍ଟା ବହୁତ କଷ୍ଟ ଥିଲା। ସେ କହିବେ ମୋ ଅଫିସ୍ ଏଇଟା, ମୁଁ ଯାହା କହିବି ସେଇଆ କରିବି, ଯଦି କରିପାରିବନି ଛାଡ଼ିକି ପଳାଅ ଏଠୁ, ମୋ ଅଣ୍ଡରରେ ରହିଛ ମାନେ ମୁଁ ଯାହା କହିବି ସେଇଆ କରିବ। ମୁଁ ସହି ଯାଉଥିଲି ସବୁ ଜିନିଷ, ସେଇଟା ମୋ ଭୁଲ ଥିଲା, ମୁଁ କହୁନଥିଲି, ନିଜ ଭିତରେ ନିର୍ଯାତନାଟା ଚାପି ଚାପିକି ରଖୁଥିଲି, ସେଇଟା ଫଳ ଆଜି ଭୋଗିଲି। ହଁ, ଜିଲ୍ଲାପାଳଙ୍କ ପାଖରେ କରିଛି, ଆଉ ପୂର୍ବରୁ ମୁଁ ଲିଖିତ ଦେଇନଥିଲି, ଆଉ ପୂର୍ବରୁ ଯେ ହେଇଥିଲା 1 ମନ୍ଥ ପୂର୍ବରୁ ଅଗଷ୍ଟ 1 ତାରିଖରେ ସେବେ ବି ସେନ୍ସଲେସ୍ ହେଇଯାଇଥିଲି। ସେନ୍ସଲେସ୍ ହେଇକି DSW ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି, ସେତେବେଳେ DSW ମ୍ୟାଡ଼ାମ ଏବେ ଯିଏ ଅଛନ୍ତି ସିଏ ନଥିଲେ, ଚାର୍ଜରେ ଥିଲେ ଡେପୁଟି କଲେକ୍ଟର ମ୍ୟାଡ଼ାମ, ତାଙ୍କୁ କହିଥିଲି, ATM ସାର୍ଙ୍କୁ କହିଥିଲି, ସବ୍ କଲେକ୍ଟର ସାର୍ଙ୍କୁ ବି କହିଥିଲି, ଭର୍ବାଲି କହିଥିଲି, ସାର୍ ମୁଁ ଏମିତି ଏମିତି ସବୁ ହେଉଛି। ମୋତେ ସେ କହିଥିଲେ କି ସେଗୁଡ଼ା ଆଭଏଡ୍ କରିକି ଚାଲ, କିନ୍ତୁ ମାନେ ଆଭଏଡ୍ କରିବାକୁ ଟ୍ରାଏ କଲି କିନ୍ତୁ ଆଉ ପାରିଲିନି, ଲାଷ୍ଟ ମୋମେଣ୍ଟରେ ଏମିତି ହେଇଗଲା। ଦାବି ତ ମୋର ଯାହା କ୍ଷତି ହେଲା ସେଇଟା କି କମ୍ପେନ୍ସେଟ୍ ଭରଣା କରିପାରିବେନି, ଯେତେ ଯାହାକୁ ମାନେ ଦୋଷୀକୁ ଦଣ୍ଡ ଦିଆଗଲେ ବି ମୋର କ୍ଷତିଟା ପୂରଣ ହେଇପାରିବନି। ମୁଁ ଯେତିକି କଷ୍ଟ ସହିଛି 6-7 ମାସ ହେଲା। ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି, ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ, ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷ ଏଇଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ, ମୁଁ ଆଜି ସକାଳେ ବି ଦେଖିଥିଲି ଖବର ଥିଲା, ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର ସେମିତି ଖବର ଥିଲା, ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି। ଖବର ଆସିଥିଲା ଏମିତି ଅଫିସରେ ହେଇଛି, ଏମିତି CDPO ଅଫିସରେ, ତେଣୁ ଆମେ ନିଶ୍ଚିତ ଆମେ
ତଦନ୍ତ କଲେ ଜଣାପଡ଼ିବ କାହାକୁ କିଏ ତଦନ୍ତ। ଏଇଟା ମୁଁ ତ ଏବେ ନୂଆ ଆସିଛି, ଏଇ ଗୋଟେ ମାସ ହେବ ଏଠି ଜଏନ୍ କରିଛି, ତେଣୁ ମାସ ଭିତରେ ଆମେ ସାଇକ୍ଲୋନ୍ ଯେହେତୁ ଆସିଥିଲା ଆମର ସାଇକ୍ଲୋନ୍ର ପ୍ରିପେୟାରନେସ୍ରେ ଆମେ ବ୍ୟସ୍ତ ଥିଲୁ, ଏବେ ବି ସାଇକ୍ଲୋନ୍ର ରିପୋର୍ଟ ରିଟର୍ନ ଚାଲିଛି, ତେଣୁ ଆମେ ସେଥିରେ ବ୍ୟସ୍ତ ଥିଲୁ, ଏବେ ଆଜି ସକାଳେ ହିଁ ଅବଗତ ହେଇଛି। ନିଶ୍ଚିତ ଆମେ ଦେଖିବୁ କ'ଣ ହେଇ, ତଦନ୍ତ କଲେ ଜଣାପଡ଼ିବ କ'ଣ। ଡେରାବିଶ CDPO ଅଫିସରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ମିଡ଼ିଆରୁ ଭାଇରାଲ ହେଲା ପରେ ଜାଣିଲୁ। ତା ପୂର୍ବରୁ 25 ତାରିଖ ଦିନ ମଧ୍ୟ ସେ ଆମର ଯିଏ ବର୍ଷା ପ୍ରିୟଦର୍ଶିନୀ ଜେରେ ସେ ନିଜେ ଅଫିସକୁ ଆସିଥିଲେ ମୋ ପାଖକୁ 2:00। ତାପରେ ସେ ବହୁତ କାନ୍ଦୁଥିଲେ ଆଉ ତାଙ୍କୁ ମାନେ ସେ କଥା କହିପାରୁନଥିଲେ, ତ ମୁଁ ଏଇଠି ବସେଇକି ତାଙ୍କୁ ଲୁହ ପୁଅ ପୋଛିକି କ'ଣ ହେଲା ପଚାରିଲି। ତାପରେ ସେ କହିଲେ ନାଇଁ ଆଉ CDPOଙ୍କ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଏହା କହିକି ଏତେ ଜୋରରେ କାନ୍ଦିଲେ ଯେ ସେ ଆଉ କିଛି କହିପାରିଲେନି। ତାପରେ ମୁଁ କହିଲି ହଉ କ'ଣ, ତାଙ୍କର ଜଣେ ରିଲେଟିଭ୍ସ ବି ଆସିଥିଲେ ସାଙ୍ଗରେ, ସେ ସବୁ କହୁଥିଲେ। ତ ସେଇ ଭିତରେ ବର୍ଷା ବହୁତ ମାନେ ବହୁତ ଜୋରରେ ଏତେ ଜୋରରେ କାନ୍ଦିଲେ ଯେ ତାଙ୍କ ପେଟ କାଟୁଛି ଯେମିତି କହିଲେ। ମୁଁ ଯେହେତୁ ଜାଣିଲି ଯେ ତାଙ୍କର 7 ମାସ ପ୍ରେଗନେନ୍ସି ଅଛି, ତ ଆମେ ତୁରନ୍ତ ତାକୁ ଆମେ ଅଫିସ ଗାଡ଼ିରେ ନେଇକି ହସ୍ପିଟାଲ ନେଇଥିଲୁ। ତାପରେ ତାଙ୍କର ଅଲଟ୍ରାସାଉଣ୍ଡ କରିବା ପାଇଁ ଡକ୍ଟର ପରାମର୍ଶ ଦେଇଥିଲେ। ଆଉ ସେତେ ପର୍ଯ୍ୟନ୍ତ ଆମକୁ CDPO କିମ୍ବା ତାଙ୍କ ଅଫିସର କୌଣସି କର୍ମଚାରୀ ମଧ୍ୟ ମୋତେ DSW ଅଫିସକୁ କିଛି ଜଣାଇ ନଥିଲେ। ତାପରେ ଆମେ ଜାଣିଲୁ ଯେ ଭାଇରାଲ ହେଲା ଯେ ନାଇଁ ପିଲାଟି ଡେଥ୍ ରିପୋର୍ଟ ହେଇଛି ଆଉ ଷ୍ଟ୍ରେସ୍ ନେଇକିନା ବୋଲି ସେ ତା'ର ବୟାନ ଦେଇଛନ୍ତି କିଏ ବର୍ଷା। ତ ସେଥିପାଇଁ କାଲି ମଧ୍ୟ ଆମେ ଗ୍ରିଭାନ୍ସ ଯାଇଥିଲୁ ଡେରାବିଶ, ସେଠି ମଧ୍ୟ ଗଣମାଧ୍ୟମରେ ପଚାରିଥିଲେ। ତ ସେମାନଙ୍କୁ ଆମେ କହିଥିଲୁ ଯେ ଆଉ CDPOଙ୍କୁ ମୁଁ ତାପରେ ବି ଡାକିକି ପଚାରିଥିଲି, ସେ ଜଷ୍ଟ କଥା କହୁଥିଲେ ସେହି ସମୟରେ ତାଙ୍କ ରିଲେଟିଭ୍ସ ଆସିକି କହିଲେ ଯେ ଏମିତି ପିଲା ଡେଥ୍ ହୋଇଯାଇଛି, ଏତେ ଜୋରରେ କାନ୍ଦୁଥିଲା, ଆଉ ସେ ବିଷୟରେ ଆମେ ଆଉ ଡିସ୍କସନ୍ କରିନୁ। ତେଣୁ ମୁଁ ଗଣମାଧ୍ୟମକୁ ଜଣାଇଥିଲି ଯେ ଆଉ CDPOଙ୍କଠୁ ବୟାନ ନେବୁ, ପ୍ଲସ୍ ବର୍ଷା ନିଜେ ଟିକିଏ ସୁସ୍ଥ ହେଲା ପରେ ଆକ୍ଚୁଆଲ୍ କ'ଣ ଘଟଣା ହୋଇଛି ସେଇଟା ମଧ୍ୟ ଆମେ ତାଙ୍କଠୁ ନିଜେ ଶୁଣିବୁ। ସେଠି ମଧ୍ୟ ସୁପରଭାଇଜରମାନେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଲେ ଯେ ଆମେ ଦେଖିଲୁ ଯେ ସେ ଜଣେ ଯାଇଥିଲା କ'ଣ ସେ ରୁମ୍କୁ ଚାର୍ଜ ବସେଇବା ପାଇଁ ମୋବାଇଲ, ସେ କହିଲେ ଯେ ସେ ପଡ଼ିଯାଇଥିଲା, ଆମେ ତାଙ୍କ ଘରକୁ ଫୋନ୍ କରିଥିଲୁ, ତାଙ୍କ ବାପା ଆସିଥିଲେ, ତାପରେ ସେ DSW ଅଫିସକୁ ଯାଇଥିଲେ। ତ ଏ ଭିତରେ ମୁଁ ମଧ୍ୟ କଲେକ୍ଟର ସାର୍ଙ୍କୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛି ଏ ବାବଦରେ, ସାର୍ ମଧ୍ୟ ମୋତେ କହିଛନ୍ତି ତଦନ୍ତ କରିବା ପାଇଁ, ଆମେ ନିଶ୍ଚିତ ତଦନ୍ତ କରିବୁ ଆଉ ସେଇଟା ଜଣାଇବୁ। ସେଥିପାଇଁ ମଧ୍ୟ ସାର୍ଙ୍କୁ ଆମେ ଜଣାଇଛୁ ଗୋଟେ କମିଟି ଦିଆହେବ, ଯେହେତୁ ଏଇଟା ମାନେ ଗୋଟେ ଡେଲିଭରି ସିଷ୍ଟମ୍ର ଗୋଟେ ବେବି ଡେଥ୍ ହେଇଛି, ସେଇଟା ମାନେ ବେଶୀ ଇଏ ହେବ ମେଡ଼ିକାଲ ସପୋର୍ଟ ସାର୍ମାନେ ଯାହା କହିପାରିବେ ଗାଇନିଙ୍କ ଉପରେ ଆମେ ତ କହିପାରିବୁନି। ତ ଜିଲ୍ଲାର ଗୋଟେ କମିଟି ଫର୍ମେସନ୍ ହେବ, ସେମାନେ ତଦନ୍ତ କଲା ପରେ ଆମେ ରିପୋର୍ଟ ଦେଇପାରିବୁ। ଆମ ଅଫିସରେ କିଛି ଛଟପଟ ହେଇନି, ସେ ଯେଉଁ ଫଟୋ କରାହେଇଛି ସେଟା ଏଡିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡିଟ୍ କରି କରାହେଇଛି, ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି। ହଁ ସେଇଟା ସମସ୍ତେ ଜାଣିଥିଲେ ଆଉ ସାତ, ମୁଁ ଆଉ କ'ଣ ଜାଣିବି, ମୋତେ ସେମିତି ଇଏ ବି କରିନାହାନ୍ତି ନା, ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୋ ପାଖରେ ପହଞ୍ଚି ନଥିଲା। ମୁଁ କିଛି ଜାଣିନଥିଲି, ଯେତେବେଳେ ବାହାରକୁ ହୋ ହେଲା ହେଲା ବାହାରକୁ ଯେତେବେଳେ ସ୍କ୍ରିନ୍ଟାକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠାହେଇଛି। ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରିଛ, ଏମିତି 12 ପ୍ରକାର ମିସ୍ବିହେଭ୍ କରିଲେ। ଆପଣ ଯେତେବେଳେ ମୋବାଇଲ ଛଡ଼ଉଛନ୍ତି, କିଏ ଜଣେ ଭିଡ଼ିଓ କରିଥିଲେ, ସେଇଟା ଏଡ଼ିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି, ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନେ ପଚାରିଲି କ'ଣ ହେଇଛି ଯେ କ'ଣ ହୁଆ ବୁଲା ହେଉଛ, ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି। ଶୁଣନ୍ତୁ ଆପଣ ଆପଣ ମୋତେ ଫେକ୍ କଥା କହୁଛନ୍ତି, ଆପଣ ପ୍ରମାଣ ଥାଇକି କଥା କହୁଛନ୍ତି। ଅଭିଯୋଗ କିଏ କରିଛନ୍ତି ଅଭିଯୋଗ ଆପଣଙ୍କ ପାଖରେ, ଅଭିଯୋଗଟା ଦେଖାନ୍ତୁ ମୋତେ ଅଭିଯୋଗ। ଆପଣ ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି, ପଇସା ନେଇଛି, ବର୍ଷା ନେଇଛି। ଶୁଣନ୍ତୁ ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି, ମୋବାଇଲ ଛଡ଼େଇ ଆପଣ ମୋ ପାଖକୁ, ମୁଁ ଜାଣିନି କି ଦେଖିନି, ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ। ଶୁଣନ୍ତୁ ଆପଣ ଆପଣ ମୋତେ ଫେକ୍ କଥା କହୁଛନ୍ତି, ଆପଣ ପ୍ରମାଣ ଥାଇକି କଥା କହୁଛନ୍ତି। ଅଭିଯୋଗ କିଏ କରିଛନ୍ତି ଅଭିଯୋଗ ଆପଣଙ୍କ ପାଖରେ, ଅଭିଯୋଗଟା ଦେଖାନ୍ତୁ ମୋତେ ଅଭିଯୋଗ। ଆପଣ ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି, ପଇସା ନେଇଛି, ବର୍ଷା ନେଇଛି। ଶୁଣନ୍ତୁ ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି, ମୋବାଇଲ ଛଡ଼େଇ ଆପଣ ମୋ ପାଖକୁ, ମୁଁ ଜାଣିନି କି ଦେଖିନି, ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।